କି ବିଜେରେ ଖେଳ ଯାବେ ଆଜି 1 ପରଦିନ 3 ଆରାମରେ ବୁଲିଆ। ହଉ ସିପୁନକୁ ଫୋନ୍ କରିବା। କନା ସରିଆ ଦିନ ନା ଶୁଣି। ହ୍ୟାଲୋ ସିପୁନ। हेलो किए ମୁଁ କହୁଛି ରେ। डिस्टर्ब है पबजी मैच। ପବଜି ଖେଳୁଛୁ ଆଉ କ'ଣ ଚାଲିଛି? हेलो किए कौच ମୁଁ କହୁଛି ରେ। हेलो किए कौच कौन ମୁଁ ରେ ନମ୍ବର ସେଭ୍ କରୁନୁ ରେ। हमें सिपुन बोल छे तुम कौन बोल छे। ରଖବେ ସାତ ଆଣି ବିଚାର କରୁଛୁ ଗୋଟେ। हेलो हेलो कौन बे मजाक करके तुम रागी जाउछ। ଗୋଟେ କଥା ଥିଲା ରେ। ए झूठा कहू जल्दी कह मु पबजी रे बिजी अछि। ହେଲା ରେ ଭାଇ ତୁ ପବଜି ଖେଳୁଛୁ ଆଗ ଯେ ଗୋଟେ ଖୁସି ଖବର ଅଛି। खुशी खबर हेले मु सुनबी। ଆଜି 1 ପରଦିନ 3 ଜାଣିଛ ତ? हाँ तू शिखा ना मु जानती से कथा है। ଆଉ କେତେ ଦିନ ଘରେ ରହିବା ପାଇଁ ବିଜାର ଲାଗିଲାଣି କ'ଣ କରିବା କହ। ମୁଁ କିଛି ଅଛି ଆରାମ ତ। अरे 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 आथरे लॉकडाउन बड़ी लाले। ମତେ ଆଉ ଲାଗୁନି ଲକଡାଉନ ହେଲା ଭଳିଆ। तू कौन सब जानଛୁ तू कौन ज्योतिष विद्या शिखिଛୁ। ମତେ ସେମିତି ଲାଗୁଛି ଆଉ। तते तो सब लागिया ହେଲେ ବୁଲିବାକୁ ଯିବା ଆଉ। नाय बुलाती है मगर जाने का नहीं। ଯିବା ମ नाय ଖାଇବାକୁ ଦେଇତେ। ଯିବା ଯିବା କର ଯିବା କହ ଜଲ୍ଦି କହ। ସମସ୍ତଙ୍କୁ ଫୋନ୍ କରିକି କହିଦେ ଯେ ସନ୍ତୋଷ ପାଣ୍ଡା ରନ୍ତ କଣ୍ଡା ଝିଅ ଯାର ବୁଲେଟ୍ KTM ହାୟାବୁସା ଫାୟାବୁସା ଗାଡ଼ିରେ ରହିଥିବେ ହେଲା। हाँ 100% କହିଦିଏ ବିଦ୍ୟାରାଣ ଏବେ ଫୋନ୍ କରି ମୁଁ କହିଦଉଛି ଉଫାଡ଼ି ଦେ ସବୁ ଉଫାଡ଼ି ଦେ। ହଁ କେରକେରା କରି ତ ବୁଲିଆ ଆଉ। ଟିକେ ର बढ़ा जाइछि लॉकडाउन को मे 3 पर्यंत लॉकडाउन थिला किंतु मे 4 रु पुणी 2 सप्ताह पाई बढ़िला लॉकडाउन एवं बोध हुए सरकार उद्बोध करते जे लॉकडाउन। ହ୍ୟାଲୋ ଶୋଇପଡ଼ିଲୁ ନା ମରିଲୁ ବେ ନନ୍ଦୁ। ସରିଗଲା ସବୁ ସରିଗଲା। କ'ଣ ସରିଲା ବେ? ଆହୁରି 2 ସପ୍ତାହ ପଡ଼ିଲା ବେ ଲକଡାଉନ୍। ହ୍ୟାଲୋ ତ ହାତରେ ହେଲେ ମୋବାଇଲ ଖସେଇଲା ନା? ହସିଲ କ'ଣ ବେ ଝଡ଼ିଲା ବେ। ଆଉ ଥରେ ବନ୍ଦ ହେଲା ରେ ଆମର ବୁଲାବୁଲି। ହଉ ଭାଇ ରଖିଲି ଆଉ ବୁଲି ଆସୁଛ ଏ ବର୍ଷ ନାହିଁ ଆର ବର୍ଷ ଦେଖିବା ଆଉ।